ଯେମିତିକି ଆପଣଙ୍କୁ ମୁଁ ନେଟୱାର୍କ ମାର୍କେଟିଂ ବିଷୟରେ ପୂର୍ବ ଭାବରେ ଜଣେଇଲି କି ନେଟୱାର୍କ ମାର୍କେଟିଂ କ'ଣ, ପ୍ରଡକ୍ଟ କେଉଁ ଜାଗାରୁ କେମିତି ଆସୁଛି କଷ୍ଟମର ପାଖକୁ, ଏବଂ ନେଟୱାର୍କ ମାର୍କେଟିଂରେ ଏତେ ପଇସା ଆସୁଛି କେମିତି, ଯେମିତିକି ଡିଷ୍ଟ୍ରିବ୍ୟୁସନ୍ କରାଯାଉଛି। ତ ବର୍ତ୍ତମାନ ଗୋଟେ କୋଶ୍ଚିନ୍ ଆସୁଛି କି ନେଟୱାର୍କ ମାର୍କେଟିଂରେ ଆମର ଫାଇଦା କାହାର ହେଉଛି, କଷ୍ଟମରର ଫାଇଦା ହେଉଛି ନା କମ୍ପାନୀର ଫାଇଦା ହେଉଛି। ଦେଖନ୍ତୁ ଯେତେ ନେଟୱାର୍କ ମାର୍କେଟିଂ କମ୍ପାନୀ ସବୁ ଅଛନ୍ତି, ତ କମ୍ପାନୀର ନିଶ୍ଚୟ ଗ୍ୟାରେଣ୍ଟି ଫାଇଦା ହିଁ ଫାଇଦା ହେବ। କାରଣ ଗୋଟେ ଏକ୍ସାମ୍ପଲ୍ ଦେଉଛି, ଆପଣଙ୍କ ଯେମିତି ଆପଣ ଗୋଟେ ଦୋକାନ ଦେଇଛନ୍ତି, ଆପଣ କହିଲେ ଦୋକାନ ବସିକି ପୂର୍ବଥର ବୁଝାଉଥିଲେ କି ଲୋକ ଆସି ଦୋକାନ ନେଉଛନ୍ତି, ଆପଣମାନେ କିଛି ଏଜେଣ୍ଟମାନଙ୍କୁ ଦୋକାନରେ ଲଗେଇଦେଲେ, ମାନେ ଦଶ ଲଗେଇଦେଲେ କି ଭାଇ ତୁ ଯା ଏଇ ଜାଗାରେ ସେଲ୍ କରେ, ତୁ ଯା ଏପଟେ ଏରିଆରେ ସେଲ୍ କରେ, ତୁ ଯା ଏପଟେ ଏରିଆରେ ସେଲ୍ କରେ, ଆପଣଙ୍କ ପାଖାପାଖି ପଞ୍ଚାୟତରେ 5ଟା ଗାଁକୁ 6ଟା ଗାଁ ଅଛି, ସବୁ ଗାଁ ଗୋଟେ ଏଜେଣ୍ଟ ରଖିଦେଲେ, ସମସ୍ତଙ୍କୁ ଦେଇଦେଲେ ଡାଟା, ମୋ କମ୍ପାନୀ ପ୍ରଡକ୍ଟ ବ୍ରାଣ୍ଡିଂ କରି ବାହାର କଲେ, ସେମାନେ ସେଲ୍ କରି ତାଙ୍କୁ କିଛି କମିଶନ ଦେବେ। ତେଣୁ ତା'ଦ୍ୱାରା କ'ଣ ହେଲା, ଅଟୋମେଟିକ୍ ସେଇ କାମ କରୁଛି କମ୍ପାନୀ, ପ୍ରାୟ କମ୍ପାନୀ ଅଟୋମେଟିକ୍ ଏଇ ଯେଉଁ ଡେଭଲପ୍ ଆସ୍ତେ ଆସ୍ତେ ଯାଉଛନ୍ତି କି ତାଙ୍କ ପ୍ରଡକ୍ଟଟା ଜଲ୍ଦି ସେଲ୍ ହେଉଛି। ସେକେଣ୍ଡ ବଡ଼ ଜିନିଷ ଯେଉଁଟାକି ମୁଁ ପୂର୍ବରୁ ବହୁତ ସ୍ପିଡ୍ କହିଥିଲି, ଆଡ଼ଭର୍ଟାଇଜମେଣ୍ଟ କମ୍ପାନୀର କମି ଯାଉଛି, କମ୍ପାନୀ ଆଡ଼ଭର୍ଟାଇଜିଂ ହେବା ଲୋକଙ୍କ ଥରେ କଲେ, ଆପଣ ଗୋଟେ ଆଇଡ଼ି ଲଗେଇ ଜଏନ୍ କରିବେ, ତ ଆପଣ କମ୍ପାନୀ ପ୍ରଡକ୍ଟ ବିଷୟରେ ଲୋକଙ୍କୁ ବୁଝିବେ, ତ ଆପଣ ଫ୍ରିରେ ଆଡ଼ଭର୍ଟାଇଜମେଣ୍ଟ କଲେ କିଛି କମିଶନ ପାଇ ଆସେ ବା କିଛି ଇନକମ୍ ଆସେ। ତେଣୁ କମ୍ପାନୀ ଆଡ଼ଭର୍ଟାଇଜ କମିଲା, ଆଡ଼ଭର୍ଟାଇଜ କମ୍ପାନୀ ଆପଣ ଅନ୍ୟ କମି, ଆଡ଼ଭର୍ଟାଇଜମେଣ୍ଟ ଗୋଟେ ଜଣେଇନି, ମାନେ ଆଡ଼ଭର୍ଟାଇଜମେଣ୍ଟ ପାଇଁ ପାଖାପାଖି ବହୁତ ବର୍ଷକୁ 2-3 କୋଟି ଖର୍ଚ୍ଚ ହୁଏ, ଗୋଟେ ଗୋଟେ ଷ୍ଟାଇଲ ମାନେ କରନ୍ତି, ମାନେ ଛୋଟ କୋଟି ଲୋକ ନୁହଁ, ତେଣୁ ବହୁତ ଆମର ଡିମାଣ୍ଡ କରନ୍ତି 2-3 ପଦ କହିବା ପାଇଁ, ତେଣୁ ତାଙ୍କୁ ଲୋକ ବି ଭଲ ପାଆନ୍ତି, ସେ କହିଲେ ଆମ ଲୋକ ୟୁଜ୍ କରନ୍ତି। ଏମିତି ରିସେଣ୍ଟଲି ଅମିତା ବଚ୍ଚନ ଆମର ଗୋଟେ ମାନେ ଗୁଟକା ଅର୍ଡ଼ର ଯେମିତି କରିଥିଲେ, ମାନେ ତେଣୁ ଟଙ୍କା ପାଇ ତୁମକୁ ମିଳୁ ସିମ୍ପୁଲ୍ ଜିନିଷ, ଗୋଟେ ନର୍ମାଲ୍ ଜିନିଷ କହିବ ଏଇ ଜିନିଷ ଖାଆନ୍ତୁ, ଆପଣ ଠିକ୍ ରହିବ, ଆପଣ 20 କୋଟି ଟଙ୍କା ଦିଆହେବ, 2 କୋଟି ଟଙ୍କା ଦିଆଯିବ, ଆପଣ କାହିଁକି ନ କରିବେ, ସ୍ୱାଭାବିକ ଜିନିଷ, ତାକୁ ମେଣ୍ଟାଲିଟି ଛାଡ଼ନ୍ତୁ। ଜିନିଷ ନେଟୱାର୍କ ମାର୍କେଟିଂରେ 2 ଜଣଙ୍କର ଫାଇଦା, ମୁଁ କମ୍ପାନୀ ଫାଇଦା କହିଥିଲି ନା କ'ଣ, ପ୍ରଡକ୍ଟ ତିଆରି ହେଲା ସାରିଗଲା, ଯେଉଁଟା କି ଟ୍ରାଡିସନାଲ୍ ମାର୍କେଟରୁ ହୁଏନି, ହୁଏତ ସରିଯାଏ କମ୍ପାନୀରୁ, କିନ୍ତୁ ରିଟେଲ୍ ସପ୍ରେ ଅଧିକ ଷ୍ଟକ୍ ହେଇକି ରହିଛି, ଆଉ କିନ୍ତୁ ନେଟୱାର୍କ ମାର୍କେଟିଂରେ ଏଇଟା ଷ୍ଟକ୍ ହେଲେ ଅଲରେଡ଼ି ଯାଏ, କାରଣ ଆପଣ ଆଇଡ଼ିଆ ଲଗେଇଲେ ଆପଣ ଜିନିଷ ନେଇଗଲେ, ଆପଣ ଆଇଡ଼ିଆ କି ଜିନିଷ ନେଇଗଲେ, କେବଳ ପ୍ରାକ୍ଟିସ୍ ପାଖରେ ଯେତିକି ମାଲ ଷ୍ଟକ୍ ରହେ। ବାକି କଷ୍ଟମର ଫାଇଦା କ'ଣ ନା, କଷ୍ଟମର ଯଦି ଟ୍ରାଡିସନାଲ୍ ମାର୍କେଟ ଜିନିଷ ଆଣିକି ବିକୁଛି, ବହୁତ କମ୍ ଲାଭ ହେଉଛି, ବା ତାକୁ ଅଧିକ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ୁଛି, ବହୁତ ଟେନସନ୍ ନେବାକୁ ପଡ଼ୁଛି, ବହୁତ ପ୍ରୋସେସ୍ ଅଛି, ଜିନିଷ ଷ୍ଟକ୍ ଥୋଇବାକୁ ପଡ଼ୁଛି, ବାତ୍ୟା ହେଲା କ'ଣ, ଦୋକାନ ଭାଙ୍ଗିଗଲା, ଦୋକାନ ନିଆଁ ଲାଗିଗଲା, କିଛି ଜିନିଷ ନଷ୍ଟ ହୋଇଯାଇପାରେ, କିନ୍ତୁ ଆପଣଙ୍କୁ ନେଟୱାର୍କ ମାର୍କେଟ ଜିନିଷ ପାଖରେ ରଖିବାର ନାହିଁ, ନର୍ମାଲ୍ ଯେତେ ଜିନିଷ ସାମ୍ପୁଲ୍ ଉଦ୍ଦେଶ୍ୟରେ ଦେଖିବାକୁ ଚାହୁଁଛନ୍ତି, ଆପଣ ରଖିପାରିବେ ଟଙ୍କା 2000-3000 ହେଲେ ଉଠେଇବେ, ଏଇଟା ବି କମ୍ପଲସରି। ଆପଣ ସବୁ କମ୍ପାନୀର ଆପଣଙ୍କର PPT ଥାଏ, ଆମର ପ୍ରଡକ୍ଟର ସେଲିଂ ବୁକ୍ ଥାଏ, ଆପଣ ତାକୁ ଦେଖିକି ମଧ୍ୟ ଟ୍ରାନ୍ସଫର୍ କରିପାରିବେ। ତେଣୁ ନେଟୱାର୍କ ମାର୍କେଟିଂରେ କଷ୍ଟମର ଲାଭ, ତା ସାଙ୍ଗେ ସାଙ୍ଗେ କମ୍ପାନୀର ବି ଲାଭ, 2 ଜଣଙ୍କର ଲାଭ। ପ୍ରାୟ ନେଟୱାର୍କ ମାର୍କେଟିଂରେ ବର୍ତ୍ତମାନ ଟପିକ୍ ଆସୁଛି, ଭିଡ଼ିଓ କଥା ଥମ୍ନେଲ୍ ଦେଖିସାରେ କି ଆପଣ ଟାଇଟଲ୍ ଦେଖିଲେ, କାହିଁକି ନେଗେଟିଭ୍ ଭାଲ୍ୟୁ ରହୁଛି ମାର୍କେଟିଂ, ପ୍ରାୟ ଲୋକ ନେଟୱାର୍କ ମାର୍କେଟିଂ କାହିଁକି କରୁଛନ୍ତି, ଯଦି ଏତେ ଇନକମ୍ ଦେଉଛି କମ୍ପାନୀ, ତ ଲୋକ ନେଟୱାର୍କ ମାର୍କେଟିଂ କାହିଁକି କରୁନାହାନ୍ତି। ଏଇ ଯେଉଁ କରୁନାହାନ୍ତି ନା, 2ଟା ଜିନିଷ, ଗୋଟେ ହେଲା ପ୍ଲାନ୍, ଆଉ ଗୋଟେ ହେଲା ସ୍କାମ୍। କ'ଣ ପ୍ଲାନ୍, କ'ଣ ସ୍କାମ୍, ଦେଖନ୍ତୁ ସ୍କାମ୍ କ'ଣ ନା, ଏକ୍ଜାମ୍ପଲ୍ ଦେଉଛି, ଇଣ୍ଟରମେଟିକ୍ ଭିଡ଼ିଓ କମ୍ପାନୀ ଅଛି, ତ ମୁଁ ବିଶ୍ୱାସ କରେ ପ୍ରଡକ୍ଟ ବେସ୍ କମ୍ପାନୀ କରେ, ଯେଉଁ କି କିଛି ଆପଣ ଗୋଟେ କମ୍ପାନୀରେ ଜଏନିଂ କଲେ, ଗୋଟେ ଆଇଡ଼ି କଲେ, ଯଦି ଆପଣ ଗୋଟେ ବ୍ୟାଙ୍କରେ ଆକାଉଣ୍ଟ ଖୋଲୁଛନ୍ତି, ତ ଆପଣ କିଛି ଲିମିଟ୍ ନାହିଁ, ବ୍ୟାଙ୍କ ଡିଟେଲ୍ସ ହେବା ଦରକାର ନାହିଁ, 3 ଦିନ ତଳେ ଆକାଉଣ୍ଟ ଖୋଲିଥିଲେ, ଆପଣଙ୍କ ନାଁ ଆଇ, ଆପଣଙ୍କର ବାପାଙ୍କ ନାଁ ଆଇ, ଆପଣ ଡେଟ୍ ଅଫ୍ ଆଇ, କିଛି ପ୍ରୁଫ୍ ହେବା ଦରକାର। ନେଟୱାର୍କ ଆପଣ ଜଏନିଂ କରୁଛନ୍ତି କୌଣସି କମ୍ପାନୀରେ, ଆପଣ କିଛି ପ୍ରଡକ୍ଟ କିଣିବାକୁ ପଡ଼ିବ, ଗୋଟେ ଆଇଡ଼ି ଲଗେଇବାକୁ ପଡ଼ିବ, ଆଇଡ଼ି ଲଗେଇଲେ କ'ଣ ନା, ଆପଣ ଏଇ ତାରିଖରେ ଜଏନିଂ କରିଥିଲେ, ଆପଣ ଡାଉନ୍ ଏତିକି ଲୋକ ହେଲେ ବୋଲି ଆପଣ ଜାଣିପାରିବେ, ଯେଉଁଟା କି ଫାଇଦା ଅଛି, ଗୋଟେ କମ୍ପାନୀ ପ୍ଲାନ୍ ଅଛି, ଯଦି ଆପଣ ଆଗକୁ ଜଏନିଂ କରୁଛନ୍ତି, ଆପଣଙ୍କୁ ବହୁତ ଗୋଟେ ଫାଇଦା ମିଳୁଛି, ଯେଉଁଟାକି ଆପଣଙ୍କୁ ଆଗକୁ ଜଣେଇବି କମ୍ପାନୀ ପ୍ଲାନ୍ ବୁଝିଲା ବେଳେ। ତେଣୁ ନେଟୱାର୍କ ମାର୍କେଟିଂରେ ଆପଣ ନେଗେଟିଭ୍ ହେଲେ ହେଉଛି ତାଙ୍କ ପ୍ଲାନ୍ ସ୍କାମ୍। ସ୍କାମ୍ କ'ଣ, ଦେଖନ୍ତୁ ଗୋଟେ କମ୍ପାନୀ ଜଣେ ପ୍ଲାନ୍ ସବୁ ଥିଲା କି ଆପଣଙ୍କୁ 2000 ଟଙ୍କା ଦେଇକି ଗୋଟେ ଆଇଡ଼ି କରିବାକୁ ପଡ଼ିବ, ଆଇଡ଼ି ବଦଳରେ କିଛି ମିଳିବନି, ଆପଣଙ୍କୁ ଗୋଟେ ଆଇଡ଼ି ପସନ୍ଦ ମିଳିଯିବ, ଆପଣଙ୍କୁ ଗୋଟେ ୱେବସାଇଟ୍ ମିଳିଗଲେ, ଆପଣ ଗୋଟେ ଆପ୍ଲିକେସନ୍ ମିଳିଲେ, ଆପଣ ଓପନ୍ କରି ରଖିଲେ, ଆପଣ ଆଉ ଗୋଟେ ଲୋକ ଜଏନିଂ କରିବେ, ଆଉ ଗୋଟେ ସାଙ୍ଗକୁ ଜଏନିଂ କରିବେ, ତାକୁ ମଧ୍ୟ 2000 ଟଙ୍କା ଦେଇକି ଆଇଡ଼ି ଆକ୍ଟିଭେସନ୍ କରିବେ, ତ ଆଇଡ଼ି ବଦଳରେ ଆପଣ କିଛି ମିଳିବନି, କେବଳ ଆଇଡ଼ି ଆକ୍ଟିଭ୍ କରିବେ, 2000 ଟଙ୍କା ସେ କମ୍ପାନୀ ନେଇଗଲେ, ତ ଯେତେବେଳେ ଆପଣ 4 ଜଣ ଲୋକ ଗୋଟେ କରିଦେଲେ, 2000 କମ୍ପାନୀ 8 ହଜାର ନେଇଗଲେ, ଆପଣ କମ୍ପାନୀ 2000 ଟଙ୍କା ଦେଇଦେବେ, ତ ମୁଁ ତାକୁ ଏଠି ସାଙ୍ଗେ ସାଙ୍ଗେ ମାନେ କେମିତି ମନା କରିଦେବ ବତଉଛି, ମୁଁ ସାଙ୍ଗେ ସାଙ୍ଗେ ରିପ୍ଲାଇ ଦେଲି, ଭାଇ ମୋ ପାଖରେ ଅଳ୍ପ ବହୁତ ନଲେଜ୍ ଅଛି, ମୁଁ ଚାହିଁଲେ ଗୋଟେ ଆପ୍ଲିକେସନ୍ ତିଆରି କରିଦେବି, 3000 ଖର୍ଚ୍ଚ, ଗୋଟେ ୱେବସାଇଟ୍ କରିଦେବି, 1000 ଖର୍ଚ୍ଚ ହେବ, ଏବଂ ଟଙ୍କା 4000 ଖର୍ଚ୍ଚ କରିକି ଟଙ୍କା 20 ହଜାର ଆରାମସେ ଇନକମ୍ କରିଦେବି, ସେଟା କେମିତି ଗୋଟେ ଏଇ ଜିନିଷ କରିବି। ତ ସେ 4ଟା ଜଏନିଂ କଲା, ମାନେ ତା ଫାଷ୍ଟ ଲେଭେଲ୍ଟା ବହୁତ, ସେକେଣ୍ଡ ଗୋଟେ ଅଲଗା ଜିନିଷ ଅଛି, ଆପଣ ଏହା କଲେ ସେ ମିଳିବ, ଆମ ଭଳି ସମୟ ଗୋଟେ ଜିନିଷ ଅଛି 4ଟା, ଇନିସିଆଲ ଚିନ୍ତା କରନ୍ତୁ, ଆପଣ 4ଟା ଲୋକ ଜଏନିଂ କଲେ, 8000 ଟଙ୍କା କମ୍ପାନୀ ନେଇଗଲା, ଆପଣ ସେ 2000 ପ୍ରଫିଟ୍ ଦେବେ, କମ୍ପାନୀ ଷ୍ଟାର୍ଟ 6000 ଆପଣଙ୍କ ନେଇଗଲା, ତାକୁ ଏଇ ଜିନିଷ ବୁଝେଇଲି, ମୁଁ କହିଲି ତୁ ମୁଣ୍ଡରେ ପଶୁନି କେମିତି, ମାନେ ତୁ କମ୍ପାନୀ 8000 ଟଙ୍କା ଦେଇଦେଇକି 2000 ଟଙ୍କା ଆଇଲୁ ଲାଭ କଲି, ମୋତେ ଦେଉନୁ 8000 ତୁମକୁ 2000 ଦେଇଦେବି, ମୁଁ ପ୍ଲାନ୍ ବି ତିଆରି କରିଦେବି, ତାହା ଇନକମ୍ ମିଳିବ, ତୁ ତା'ର ଜଣ କରୁଛୁ, ତାହେଲେ ଏମିତି ଜାଣିକି ଚାଲୁ ଟପି, ତ କହିଲେ କ'ଣ ଏଇଟା ସ୍କାମ୍, ମାନେ ଆପଣଙ୍କ ମୋ ଉଦ୍ଦେଶ୍ୟ ଏଇଆ, ଆପଣ ପ୍ରଡକ୍ଟ ୱେଜ୍ କମ୍ପାନୀ ଜଏନିଂ କରନ୍ତୁ। ସେକେଣ୍ଡ ହେଲା ପ୍ଲାନ୍, ଦେଖନ୍ତୁ ମାନେ ନୂଆ ଫ୍ରେଶର୍ ଥାନ୍ତି, ଟିନେଜର୍ ଥାନ୍ତି, କମେଜ୍ ଥାନ୍ତି, ତାଙ୍କ ପାଖରେ ସଫିସିଏଣ୍ଟ ନଲେଜ୍ ନଥାଏ ପ୍ରଡକ୍ଟ ଉପରେ, ପ୍ରଡକ୍ଟ ଉପର ଇନଗ୍ରିଡ଼ିଏଣ୍ଟସ ଉପରେ, ମାନେ କମ୍ପାନୀ ଦେଖିବ ମୁଁ ଏତେ ଜିନିଷ ଦେଉଛି, ଏତେ ବଡ଼ ଆମାଉଣ୍ଟ ଦେଉଛି, ତା ଭିତରେ କ'ଣ ଅଛି କ'ଣ ନାହିଁ, କମ୍ପାନୀ ଲେଖିକି ଦେଉଛି, କିନ୍ତୁ ପ୍ରାୟ ଲୋକ ନଲେଜ୍ ନଥାଏ, ଆଉ ପ୍ଲାନ୍ ଯେହେତୁ ନୂଆ ଶୁଣୁଛନ୍ତି,
ଯେମିତି ମୋର ଏକ୍ସପିରିଏନ୍ସ ହେଲା କ'ଣ ନା ମୁଁ 4-5 ପ୍ଲାନ୍ କମ୍ପାନୀ ଶୁଣିସାରିଲି, ମୋ ପାଖରେ ସବୁ କମ୍ପାନୀ ପ୍ଲାନ୍ ଜଣେଇ ପୂର୍ବରୁ ମନା କଲେ ଗୋଟେ ବାଟ ଥିଲା, ରିସେଣ୍ଟ ଗୋଟେ ଜଏନିଂ କରିଛି ଏବଂ ତା ବିଷୟରେ କାହିଁକି ଜଏନିଂ କଲି ଆମେ ଆଗକୁ ଜଣେଇବି। ତ ସ୍କାମ୍ ଏମିତି ନା ନ୍ୟୁ ୟୁଜର୍ ମାନଙ୍କ ପାଇଁ ବହୁତ ଏକ୍ସାଇଟେଡ଼ ହୁଅନ୍ତି, ବହୁତ କମ୍ପାନୀ ଆଗକୁ କହିବି କେମିତି କମ୍ପାନୀ ସେମାନେ ଜଏନିଂ କରନ୍ତି କ'ଣ କରିକି, ତ ଏମିତି କରିକି ସ୍କାମ୍ ହୋଇଯାଏ। ତେଣୁ ଏଇ ଦୁଇଟା ଥରୁ ମାନେ ଏଇ ଦୁଇଟା ଜିନିଷ ଯୋଗୁଁ ଗୋଟେ ପ୍ଲାନ୍ ଆଉ ଗୋଟେ ହେଲା ସ୍କାମ୍, ମାନେ ଗୋଟେ କମ୍ପାନୀ ହିଁ ବ୍ୟାଡ଼ ଥାନ୍ତି, ଖରାପ ଥାନ୍ତି। ମାନେ ଆମ ଉଦ୍ଦେଶ୍ୟ ଏଇଆ କମ୍ପାନୀର ମୋଟିଭ୍ ନଥାଏ ଲୋକମାନଙ୍କ ମୋ କଷ୍ଟମର୍ର କି ମୋ ଡିଷ୍ଟ୍ରିବ୍ୟୁଟର୍ର ମୁଁ ଡେଭଲପ୍ କରିବି, କମ୍ପାନୀ ମୋଟିଭ୍ ଏଇଆ ମୁଁ କେମିତି ନେଇକି ପଳେଇବି। କମ୍ପାନୀ ଜଏନିଂ କଲେ ଆପଣ କଲେ ବର୍ଷ ବର୍ଷ କାମ କଲେ, ଆପଣଙ୍କ ଟାଇମ୍ ବର୍ଷ କଲେ, ସବୁ ୟୁଜ୍ କଲେ, ମାନେ ରିଲେଟିଭ୍ ଲୋକ ଅଛନ୍ତି ତାଙ୍କୁ ନେଇକି ଏଇ କାମ କମ୍ପାନୀ ଲଗେଇଲେ, ହେଲେ କମ୍ପାନୀ ଭାଙ୍ଗିଗଲା, ଆପଣ କମ୍ପାନୀକି ଆପଣ କ'ଣ କହିବେ? ନେଟୱାର୍କିଂ ଆଉ କେବେ ଛୁଇଁବେ, ଯଦି ସପୋଜ୍ ଆଉ କାମ ଯଦି ଦୌଡ଼ ଦେଖିଲେ ଡରିବ, ନେଟୱାର୍କିଂ ଆପଣ କେବେ ବି ଛୁଇଁବେନି, ଏତେ ଦେଖିବେ ଭୟ କରିବେ। ତେଣୁ ଆପଣ ବି ଇଣ୍ଡାଇରେକ୍ଟଲି ଭଲ ଜାଗାରେ ଜଏନିଂ ନ କରିକି ଆଉ 10 ଲୋକଙ୍କୁ ଭଲ ଡେଭଲପ୍ ହେବାକୁ ଦେଉନାହାନ୍ତି। ଯେମିତିକି ମୁଁ ନେଟୱାର୍କିଂ ଜଏନିଂ କଲି, କିଛି ଦିନ ଭାଙ୍ଗି ପଚାରିଲି, ମୁଁ ଜାଣିବି ମୋତେ ଅଲରେଡ଼ି ମୁଁ ନଲେଜ୍ ନେଇସାରି ନେଟୱାର୍କିଂ କଲେ ମୁଁ କ'ଣ କରିପାରିବି, ନେଟୱାର୍କିଂ ମୁଁ କାହିଁକି ଜଏନିଂ କରୁଛି। କିନ୍ତୁ ଇଣ୍ଡିଭିଜୁଆଲି କୋଶ୍ଚିନ୍ କଲି, ଭାଇ ଆପଣ ନେଟୱାର୍କିଂ କାମ କରୁଥିଲେ, ଆପଣଙ୍କୁ କ'ଣ ଜଏନ୍ ମିଳିଲା, ଆଉ ମୁଁ ଜଏନିଂ କରି ଚାହୁଁଛି ଠିକ୍ ହେବ କି ନାହିଁ? ନା ନା ନା, ତୁ ଜଏନିଂ କରନା, ଜଏନିଂ କଲେ କ'ଣ ହେବ ସେଟା କିଛି ନାହିଁ, ଖାଲି ଚେଞ୍ଜ ସିଷ୍ଟମ୍, ଖାଲି ଆକୁ ତାକୁ ଜଏନ୍ ହିଁ କରିବ। ମୁଁ ନେଟୱାର୍କ ବୁଝାଉଥିଲି, ନେଟୱାର୍କ ମାନେ ହେଉଛି ଚେଞ୍ଜ ସିଷ୍ଟମ୍, ଆପଣ ପ୍ରଥମ ବୁଝାଉଥିଲି, ପ୍ରଥମ ଭିଡ଼ିଓ ବୁଝାଇଥିଲି ନେଟୱାର୍କ ମାନେ କ'ଣ। ଆପଣ ନର୍ମାଲି କମ୍ପାନୀରୁ ଶସ୍ତା ରେଟ୍ରେ ଜିନିଷ ଆଣିକି ୟୁଜ୍ କରିବେ, ନେଟୱାର୍କ ମାନେ ମୋ ମତରେ ସେ ବହୁତ ମାନେ ହାଇ କ୍ୱାଲିଟି ଜିନିଷ କମ୍ ରେଟ୍ରେ ମିଳେ ନେଟୱାର୍କ ଏଠି। ତେଣୁ ଆପଣ ଇଣ୍ଡିଭିଜୁଆଲ ନିଜେ ପର୍ସନାଲ ବି ୟୁଜ୍ କରିପାରିବେ, କି ଆପଣଙ୍କ ଫ୍ୟାମିଲି ଯଦି କିଛି ରୋଗାକ୍ରାନ୍ତ ଲୋକ ଅଛନ୍ତି, କାହାକୁ ଦେଖିଲେ କି ସାଙ୍ଗସାଥି ଅଛି, ଆପଣ ସେୟାର କରିପାରିବେ। ସବୁଠୁ ଟାଇମ୍ ଟାଇମ୍ ଇଣ୍ଡିଭିଜୁଆଲ ମାନେ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କାମ କରିବେ, ଆପଣଙ୍କର ମାଲିକ ଆପଣ ନିଜେ ଆପଣଙ୍କୁ ଚବିଶ ଦୋକାନ ଖୋଲିବା ନାହିଁ ଇନକମ୍ ପାଇଁ, ଆପଣ ଇଚ୍ଛା ହେଲେ ଆପଣ କାମ ଥିଲେ ଟାଇମ୍ ଦେଲେ, ମୋର ଇନକମ୍ ମୁଁ କହିବି ମାତ୍ର 60 ଦିନ ଭିତରେ ମୁଁ କେତେଟା ଅନୁସାରେ କରିଥିଲି କାମ କରିକି, ଟୁମାଣ୍ଡି କାହିଁକି ତାଙ୍କୁ ପ୍ରଶଂସା କରିଛନ୍ତି। ଆପଣ ଚାହୁଁଛନ୍ତି ଟୁମାଣ୍ଡି ଆସିବା ପାଇଁ, ଆପଣଙ୍କୁ ୱେଲକମ୍ ଟୁମାଣ୍ଡି କରନ୍ତୁ। ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି ଜଲ୍ଦି ନିଶ୍ଚୟ କରନ୍ତୁ, ପାଠପଢ଼ା ବନ୍ଦ କରନ୍ତୁନି, ପାଠପଢ଼ା କଣ୍ଟିନ୍ୟୁ ରଖନ୍ତୁ, ଆଉ ସାଙ୍ଗେ ଆକୁ ପାର୍ଟ ଟାଇମ୍ କରନ୍ତୁ, ଯେତେ ଆପଣଙ୍କୁ ଲାଗିବ ନା ଟୁମାଣ୍ଡି ମୁଁ 10,000 କରିପାରିବି, ଆପଣ ସବୁ ସଫିସିଏଣ୍ଟ ହେଲେ ହେଇଯାଇଛି, ପ୍ଲାନ୍ ସବୁ କଲେ ମାନେ ଜଏନିଂ ଆସୁଛି, ଆପଣ କମ୍ପାନୀ ଠିକ୍ ଅଛି, ପ୍ଲାନ୍ ଠିକ୍ ଅଛି, ଆପଣ ଜିନିଷ କେତେ ହେବ ନା ଆପଣଙ୍କୁ ପ୍ରଡକ୍ଟ ନଲେଜ୍ ନେବାକୁ ପଡ଼ିବ, କମ୍ପାନୀ ବ୍ୟାକ୍ଗ୍ରାଉଣ୍ଡ ନଲେଜ୍ ନେବାକୁ ପଡ଼ିବ, ମୁଁ ଆପଣଙ୍କୁ ନିଜକୁ ମେଣ୍ଟାଲି ପ୍ରିପେୟାର ହେବାକୁ ପଡ଼ିବ। ତିନିଟା ଜିନିଷ କଲାପରେ ନେଟୱାର୍କିଂରେ ଏଣ୍ଟ୍ରି କରନ୍ତୁ। ବର୍ତ୍ତମାନ ଭିଡ଼ିଓ କଲା ଉଦ୍ଦେଶ୍ୟ ଥିଲା କି ନେଟୱାର୍କିଂ ନେଗେଟିଭ୍ କାହିଁକି ଲୋକ ହେଉଛନ୍ତି, ନା ଯେଉଁମାନେ ଜଏନିଂ କରୁଛନ୍ତି ଠିକ୍ କମ୍ପାନୀ ଜଏନିଂ ନକଲା ନ କରିପାରିକି, ମାନେ ଏଇଟା ସବୁ ଭଲ କମ୍ପାନୀ ଜଏନିଂ କରିଥିଲେ ବି ଫ୍ୟୁଚର୍ରେ ତୁ ନିଜେ ସକ୍ସେସଫୁଲ୍ ନ ହୋଇପାରିଲେ, ଅଟୋମେଟିକ୍ କମ୍ପାନୀ ନାହିଁ, କମ୍ପାନୀ ଭଲ ନୁହଁ, ମୁଁ କରିପାରିବିନି, ମୁଁ ତୁ କ'ଣ କରିବୁ, ଏମିତି କରିକି ଭାଙ୍ଗନ୍ତି। ଆଉ ଗୋଟେ ଧରଣ ବ୍ୟାଡ଼ କମ୍ପାନୀ, ଖରାପ କମ୍ପାନୀ ବେଳେ ପଶିଯାଆନ୍ତି, ତା ଭିତରେ କିଛି ଭଲ ପିଲା ଏଣ୍ଟ୍ରି ହେଇଯାଆନ୍ତି, ଯେତେବେଳେ ସେ ସକ୍ସେସ ନ ଆସିପାରିଲା, ଦିବସ ଦିନ ପରେ ମାନେ ଜିଓ ଗୋଟେ ସ୍କାମ୍ ହେଇଥିଲା, ଜିଓରେ ଗୋଟେ ସ୍କାମ୍ ହେଇଥିଲା, ଏକ୍ଜାମ୍ପଲ୍ ଜଏନିଂ ଥ୍ରୁରେ ଆପଣ 1,000 ଦେବେ, ଆପଣ ଗୋଟେ ଜିଓ ଆଇଡ଼ି ପାସୱାର୍ଡ଼ ମିଳିଯିବ। ଯେମିତିକି ମୁଁ ଜିଓର ଅଫିସିଆଲି ଆମର ହେଡ଼ ଅଫ୍ ସାଙ୍ଗ ସହ ରିଲେଟିଭ୍ ଅଛି, ଆପଣ ଯଦି ଜିଓ ସିମ୍ ଆକ୍ଟିଭେସନ୍ କରୁଛୁ, ତେଣୁ ଆପଣ ଯିଏ ହେଡ଼ ଅଛନ୍ତି ଓଡ଼ିଶାର ତାଙ୍କ ସାଙ୍ଗେ କଣ୍ଟାକ୍ଟ ଅଛି, ତାଙ୍କୁ ପଚାରିଛି, ଡାଇରେକ୍ଟ ଷ୍ଟେଟ୍ ମନା କରିଦେଲେ ଭାଇ ସ୍କାମ୍ କରିବ, ଟାଇମ୍ ୱେଷ୍ଟ କରନ୍ତୁ, ମୁଁ ରାଗିକି ବି କହିବି। ତେଣୁ ତ କହିଦେଉଛି ଏକ୍ଜାମ୍ପଲ୍ଟା, ତ ସେ କହିଲେ ଆପଣ 1,000 ଦେବେ ଗୋଟେ ଜିଓ ଆଇଡ଼ି ଲଗେଇବେ, ତା'ପରେ ଆଉ ଗୋଟେ ସାଙ୍ଗ କହିଲେ ସେ 1,000 ଗୋଟେ ଜିଓ ଆଇଡ଼ି ଲଗେଇବ, କ'ଣ ହେବ ନା ଆପଣ ବର୍ଷ ଯାକ ପ୍ରତି ମାସରେ ରିନ୍ୟୁ କରିକି, ମାନେ ବର୍ଷ ଯାକ 200 ପ୍ଲାନ୍ ଥିଲା, 21 ମିଶାଇ ମାସକୁ 200 କରୁଥିଲା, ଆପଣ ବର୍ଷ ଯାକ ମାନେ କେତେ 12 ମାସକୁ 2,24,000 ମାନେ ଆପଣ 1,000 ପାଇଲେ ଫାଇଦା, କେମିତି ନା 1,000 ଆଗ ଦେଖିଲେ ବୋଲି ହେଲା। ତ ଆପଣ ନିଶ୍ଚୟ ଭାବନ୍ତୁ ମୂର୍ଖାଙ୍କ କଥା, କମ୍ପାନୀ ଜିଓ କମ୍ପାନୀ ମାନେ ଏତେ ଶସ୍ତାରେ ଆମକୁ ନେଟୱାର୍କ ଦେଉଛି ନେଟ୍, ତାକୁ ସେ ପୁଣି ଗୋଟେ ନେଟୱାର୍କ ବାହାର କରୁଛି, ତାକୁ ମାନେ ତାକୁ ବି ତା ନାଁରେ ଫ୍ରଡ୍ କରିକି, ତ 2-3 ପଳେଇ 200 କରିକି 3-4 1,000 ଶେଷ ହେଲା, ତା'ପରେ ପ୍ଲାନ୍ ଆଇଲେ, ତା ଭିତରେ 2-3 ଲୋକ ଜଣେଇ ହେଇଥିଲେ, କମ୍ପାନୀ ଆରାମସେ ଚାଲିଗଲା। ମାନେ ବ୍ୟାଡ଼ କମ୍ପାନୀ ଏଇଟା ଦେଉଥିଲେ, ଯେଉଁ ବ୍ୟାଡ଼ କମ୍ପାନୀ କମ୍ପାନୀ ଖରାପ ଯେଉଁ ନେଟୱାର୍କର ଇମେଜ୍ ଯାଏଁ ଖରାପ ଅଛି, ଆଉ ସେକେଣ୍ଡ ହେଲା ମାନେ ସକ୍ସେସଫୁଲ୍ ନ ହେଇପାରେ ସେମାନେ ବେଳେବେଳେ ମାନେ ବେକାରିଆ କଥା କହିଲେ, ନେଟୱାର୍କ କିଛି ଲାଭ ନାହିଁ, ଫାଇଦା ନାହିଁ, ଏମିତି କିଛି ନୁହେଁ ଭାଇ। ନେଟୱାର୍କିଂଟି ଆପଣ ନିଜ ଇଚ୍ଛାରେ ଜଏନ୍ କରନ୍ତୁ, ପ୍ରଡକ୍ଟ ନଲେଜ୍ ନିଅନ୍ତୁ, ନିଜକୁ ପ୍ରିପେୟାର କରନ୍ତୁ, ଆସନ୍ତୁ ଆମ ସାଙ୍ଗେ କାମ କରନ୍ତୁ, କି କୌଣସି କାମ ସାଙ୍ଗେ କାମ କରନ୍ତୁ, ନେଟୱାର୍କିଂରେ ଆପଣ ଇନକମ୍ ଦିନକୁ ଦିନ ବଢ଼ିବାରେ ଲାଗିବ। ଯେମିତି ମୁଁ ୟୁଟ୍ୟୁବ୍ କରୁଛି, ଏଇଟା ମୁଁ କରୁଛି କହିଦେବି ମାନେ ଆପଣଙ୍କୁ ବର୍ତ୍ତମାନ ମୁଁ ଗୋଟେ ଜାଗାରେ ରେକର୍ଡିଂ କରୁଛି, ଗୋଟେ ଘରେ ରୁମ୍ରେ ରେକର୍ଡିଂ କରୁଛି, ଥରେ ଟାଇମ୍ ସମୟ ଦେବି, 5 10 ଟାଇମ୍ ସମୟ ଦେବି, କିନ୍ତୁ ଏଇ ଭିଡ଼ିଓଟା ମୋର ଲାଇଫ୍ ଟାଇମ୍ ରହିଲେ ତାକୁ 1,000 ଲୋକ ଦେଖିପାରିବି, ତା'ଦ୍ୱାରା ମୁଁ ଇନକମ୍ କରିପାରିବି, ତା ବିଷୟରେ ଆଗକୁ ମୋତେ କେବେ ଜଣେଇବି। ଇଏ ଗୋଟେ ପ୍ରକାର ନେଟୱାର୍କ, ତେଣୁ ଆଜି ଟପିକ୍ ଭାବୁଛି କ୍ଲିଅର୍ କରିଦେଲି କି ନେଟୱାର୍କିଂ କାହିଁକି ନେଗେଟିଭ୍ ଇମେଜ୍ ରହିଛି। ଯଦି ଆପଣଙ୍କୁ ନେଟୱାର୍କ ମାର୍କେଟିଂ ନେଗେଟିଭ୍ ମାଇଣ୍ଡ ଭିତରେ ଅଛି, ତେବେ କ୍ଲିଅର୍ କରନ୍ତୁ, ଆପଣଙ୍କ ଲାଇଫ୍ରେ ନେଟୱାର୍କ ମାର୍କେଟିଂ ଫିଲ୍ଡ ଅଛନ୍ତି, ମୋତେ କ'ଣ ସେ ଜଣାନ୍ତୁ, ଆପଣଙ୍କୁ ବତେଇ ପାରିବିନି ଆପଣ କ'ଣ କ'ଣ ସକ୍ସେସ୍ ହେବେ ବୋଲି, ଆଉ ମୋ ପର୍ସନାଲ ବି ଜାଣିଛନ୍ତି, କୌଣସି ଜିନିଷ ଜଣାନ୍ତୁ। ସୁନାଥ ଭାଇ ଏଥିରେ ବହୁତ ଧନ୍ୟବାଦ।